ଟୁ ମାଇ ନୂଆ ଚ୍ୟାନେଲ୍ ଖବର ନୂଆ। ଆପଣମାନଙ୍କ ନୂଆ ଖବର ଉପରେ ନଜର ପକାଇବା। ମେ 2 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ଯାହା କାଲି ଆମର ମାଟ୍ରିକ ରେଜଲ୍ଟ ଫଳାଫଳ ପାଇବ ଏବଂ ବୋର୍ଡ଼ର ପକ୍ଷରୁ ସୂଚନା ମିଳିଛି, ଯାହା 4ଟା ବେଳେ ବୋର୍ଡ଼ ୱେବସାଇଟ୍ରେ ଆପଣଙ୍କ ରେଜଲ୍ଟ ସବୁ ଆଭେଲେବୁଲ୍ ହେବ ଏବଂ 6ଟା ବେଳେ, ସନ୍ଧ୍ୟା 6ଟା ଘଟିକାରେ ଆପଣଙ୍କ ରେଜଲ୍ଟ ଆପଣ ରୋଲ୍ ନମ୍ବର ଏବଂ ନିଜ ନାଁ ଦେଇ ଦେଖିପାରିବେ। ଏହାଛଡ଼ା ଏସ୍ଏମ୍ଏସ୍ ମଧ୍ୟରେ ପରୀକ୍ଷାର୍ଥୀ ସେମାନଙ୍କର ଫଳ ଦେଖିପାରିବେ। ଯେଉଁ ପରୀକ୍ଷାର୍ଥୀ ନିଜର ରେଜଲ୍ଟ ନେଇକିନା ଦୁଃଖ ପ୍ରକାଶ କରିବେ, ସେମାନେ ପୁନର୍ବାର ଏକ ନୂଆ ଆପ୍ଲାଏ କରିକିନା ଏବଂ ଖାତାକୁ ଯାଞ୍ଚ କରିପାରିବେ। ସୂଚନା ମୁତାବକ ଅନୁସାରେ ମେ ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ବାହାରିଥାନ୍ତା ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କ ଅନୁସାରେ ରେଜଲ୍ଟ ମେ 2 ତାରିଖ ଦିନ ପ୍ରକାଶ ପାଇବ। ଏଥିମଧ୍ୟରେ ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,61,000 ଏବଂ 3082ଟି କେନ୍ଦ୍ର ହୋଇଥିଲା। 5,61,979 ଜଣ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ଯାଏଁ ପରୀକ୍ଷା ଚାଲିଥିଲା। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ thank you.